ପୁରାଣ ଅନୁସାରେ ରାମାୟଣରେ ଗୋଟିଏ ନୁହେଁ, ଦୁଇ ଜଣ ସୀତା ଥିଲେ। ଜଣେ ଅସଲି ସୀତା ଆଉ ଜଣେ ଛାୟା ସୀତା। ବହୁତ ଦିନ ଯାଏ ରାବଣର ବନ୍ଦୀ ପରେ ରହିବା ପରେ ମାତା ସୀତା ଶ୍ରୀରାମଙ୍କ ସହିତ ଅଯୋଧ୍ୟା ଫେରିଥିଲେ। ସେତେବେଳେ ତାଙ୍କ ପବିତ୍ରତାକୁ ନେଇ ସମାଜରେ ସନ୍ଦେହ ସୃଷ୍ଟି ହୋଇଥିଲା। କେତେଜଣଙ୍କୁ ଆଜି ବି ଲାଗେ କି ପ୍ରଭୁ ଶ୍ରୀରାମ ଏହି କଥାକୁ ନେଇ ମାତା ସୀତାଙ୍କୁ ସମର୍ଥନ କରିନଥିଲେ ଓ ମାତା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ କରିଥିଲେ। କିନ୍ତୁ ପ୍ରକୃତ ସତ କିଛି ଅଲଗା ଥିଲା। ମାତା ସୀତା ଅଗ୍ନିଦେବଙ୍କୁ ପୂଜା କରୁଥିଲେ ଓ ତ୍ରେତୟା ଯୁଗରେ ଏହା ମାନ୍ୟତା ଥିଲା କି କୌଣସି ବ୍ୟକ୍ତି ଯଦି ସଚୋଟ ଥାଆନ୍ତି, ତେବେ ସେ ଅଗ୍ନି ତାଙ୍କର କୌଣସି କ୍ଷତି ହେବ ନାହିଁ। ସେଥିପାଇଁ ମାତା ସୀତାଙ୍କ ହରଣ ପୂର୍ବରୁ ପ୍ରଭୁ ଶ୍ରୀରାମ ଅସଲି ସୀତାଙ୍କୁ ଅଗ୍ନିଦେବଙ୍କୁ ହସ୍ତାନ୍ତର କରିଦେଇଥିଲେ। ରାବଣ ଛାୟା ସୀତାଙ୍କୁ ହିଁ ହରଣ କରିଥିଲା। ଯୁଦ୍ଧ ସମାପ୍ତ ହେବା ପରେ ପ୍ରଭୁ ଶ୍ରୀରାମ ଛାୟା ସୀତାଙ୍କୁ ଅଗ୍ନି ପରୀକ୍ଷା ପାଇଁ କହିଲେ, ଯାହା ଅଯୋଧ୍ୟାର ପ୍ରଜାମାନଙ୍କର ଇଚ୍ଛା ଥିଲା। ସେହିପରି ଛାୟା ସୀତା ଅଗ୍ନିକୁଣ୍ଡକୁ ଚାଲିଗଲେ ଓ ଅସଲି ସୀତା ଅଗ୍ନିରୁ ବାହାରକୁ ଆସିଲେ।